ଫକୀର ରୂପରେ ଆସି ପ୍ରଭୁ ଦେଖାଦେଲେ। ଏବେ ତ ଦେଖା ଦେଉନା ଖାଲି ଆମେ ରଖିକି ଫକୀର ଦେଖି ନାରୀ ବୁଲନ୍ତି ବଚନ ବିଦେଶକୁ ଗଲେ ସେ ଆମ୍ଭେ ଗଙ୍ଗା ବାରି ଫକୀର କହିଲେ ଶୁଣ ଶୁଣ ନାରୀ ବର ସେହି ସଦା ଶିବ ଶିବ ରୂପ ସାଜି ସେହି ଅମ୍ବର ବଜାଇ ଉଦଣ୍ଡ ତାଣ୍ଡବ ନୃତ୍ୟ ଚନ୍ଦ୍ର ପିଙ୍ଗଳ ପିଙ୍ଗଳ ବର୍ଣ୍ଣ ଜଟାରେ ଗଙ୍ଗା ଦେବୀ ଧାର କଟି ଦେଶେ ବ୍ୟାଘ୍ର ଚନ୍ଦ୍ର ଗଳି ମୁଣ୍ଡ ମାର କହୁ ଫକୀର ରୂପ ପାଇଲେ ଅମୃତ ମୋଚନେ ନାରୀ ମନକୁ ମୋହିଲେ ଦୁଇ ନାରୀ ବୁଝୁଛନ୍ତି ବାଞ୍ଛା ପୂର୍ଣ୍ଣ କର ସ୍ୱାମୀ ସଙ୍ଗେ ଆଜି ରାତେ ମିଳନ ଖୋଜେ କର ଇଚ୍ଛାପୂର୍ଣ୍ଣ ହେବ ଶିକ୍ଷା କର ମନ୍ତ୍ର ଗୁଟି ନିଶା ରାତ୍ରେ ଗଛ ଚଢ଼ି ଯିବ ତୁମେ ଛୁଟି କେହି ନ ଜାଣିଲେ ଏହା ଗୋପନରେ ରଖିବ ସ୍ୱାମୀ ସଙ୍ଗେ ଆଜି ରାତ୍ରେ ମିଳନ ହୋଇବ ମନ୍ତ୍ର ଦେଇ ନାରାୟଣ ହେଲେ